ମୁଁ ଏଇ ଭିଡିଓଟି ତୋ ପାଇଁ ଡେଡିକେଟ କରୁଛି ମା। ମା ଶୁଣିକି ଆଖିରୁ ଜମା ଲୁହ ଦବନି ମା। ମା ଜାଣିଛୁ ମୁଁ ଯେତେବେଳେ କମ୍ପାନୀ ରେ ଡ୍ୟୁଟି କରି ସାରିଲା ପରେ ରୁମ୍ ଯାଉଛି ମୋ ଦେହ ହାତ ବହୁତ ବଥା ହଉଛି ମା। ମା ମୋ ଦୁଃଖକୁ ମୁଁ ଆଉ କାହା ଆଗରେ କହିପାରୁନି ଲୋ ମା। ମା ଜାଣିଛୁ ମୁଁ ଯେତେବେଳେ ଛୋଟ ଥିଲି ମୋ ଦେହରେ ଟିକେ ଧୂଳି ହେଲେ ତୁ ମୋ ଦେହକୁ ପୋଛି ଦଉଥିଲୁ ମା। ଆଜି ମୁଁ କମ୍ପାନୀରେ ବହୁତ ପରିଶ୍ରମ କରୁଛି ମା। ରାତିରେ ମୋ ଦେହ ହାତ ମତେ ବହୁତ ବିନ୍ଧୁଛି ମା। କିନ୍ତୁ ମୋ ଦୁଃଖକୁ ମୁଁ ଆଉ କାହା ଆଗରେ କହିପାରୁନି ଲୋ ମା। ମା ପ୍ରତି ମୁହୂର୍ତ୍ତରେ ମୁଁ ତତେ ମିସ୍ କରୁଛି ମା। ମାଲୋ I miss you ମା। କେବେ ଆମ ପରିବାର ଦୁଃଖ ଯିବ ମା। I miss you ମା।